ଟାଟା କମ୍ପାନୀର ମାଲିକ ରତନ ଟାଟା ଅଫିସରମାନଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ମିଟିଂକୁ ଯାଉଥିଲେ। ବାଟରେ ତାଙ୍କ ଗାଡ଼ି ଖରାପ ହେଇଗଲା। ମେକାନିକ୍ କହିଲା, ଗାଡ଼ି ମରାମତି ପାଇଁ 15 ମିନିଟ୍ ସମୟ ଲାଗିବ। ଆଉ ସେଇ 15 ମିନିଟ୍କୁ ବିନିଯୋଗ କରିବା ପାଇଁ ବା ପାସ୍ କରିବା ପାଇଁ ଅଫିସରମାନେ ପାଖ ଚା ଦୋକାନକୁ ଯାଇ ଚା ପିଇଲା ଆଉ ଖଟି କରିବା ଆରମ୍ଭ କଲେ। କିଛି ସମୟ ପରେ ଅଫିସରମାନେ ଖୋଜିବା ଆରମ୍ଭ କଲେ, ରତନ ଟାଟାଜୀ କୁଆଡ଼େ ଗଲେ? ସେତେବେଳକୁ ରତନ ଟାଟା ମେକାନିକ୍ ପାଖରେ ବସି ଗାଡ଼ି ମରାମତିରେ ଲାଗିଯାଇଥିଲେ। ଜଣେ ଅଫିସର ଆସି ପଚାରିଲେ, "ସାର୍, ଆପଣ ଗାଡ଼ି ମରାମତି କରୁଛନ୍ତି?" ରତନ ଟାଟା ଟିକେ ହସି ଦେଇ କହିଲେ, "ମରାମତିର ଅସୁବିଧା କ'ଣ ଅଛି? ଏମିତି ମେକାନିକ୍କୁ 15 ମିନିଟ୍ ଲାଗିଥାନ୍ତା, ଆଉ ମୁଁ ଯଦି ସାହାଯ୍ୟ କରିବି, 7.5 ମିନିଟ୍ରେ ସରିଯିବ। ଅବଶିଷ୍ଟ 7.5 ମିନିଟ୍ ଆମେ ଘଟଣାସ୍ଥଳରେ ପହଞ୍ଚି ମିଟିଂ କରିପାରିବା, କିଛି କନଷ୍ଟ୍ରକ୍ଟିଭ୍ ଆଲୋଚନା କରିପାରିବା।" ଏ କଥା ଶୁଣି ଅଫିସରମାନଙ୍କ ମୁହଁ ତଳକୁ ହେଇଗଲା। ବନ୍ଧୁଗଣ, କୌଣସି କାମ ଛୋଟ ନୁହେଁ କି ବଡ଼ ନୁହେଁ। ସମୟ ହେଉଛି ଗୁରୁତ୍ୱପୂର୍ଣ୍ଣ।